ପ୍ରତିଶ୍ରୁତି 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 ମୁଖ୍ୟମନ୍ତ୍ରୀ ବିଜେଡି ସରକାର ଗୋଟେ ଖରାପ ପରମ୍ପରା ସୃଷ୍ଟି କଲାନ। ଯଦି ଅଞ୍ଚଳର ବିକାଶ ଚାହୁଁଛ ବେଲେ ନିଜର ବିଧାୟକର ମୃତ୍ୟୁ କାମନା କର। ସରକାର କୌଣସି ଜାଗାରେ ଗୋଟେ ନୂତନ ସ୍କୁଲ କରିଛନ୍ତି କି? କଲେଜ ଯେତିକି ଅଛି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସବୁ କଂଗ୍ରେସ ସ୍ୱପ୍ନ ଦେଖିଥିଲେ ବିଜୁ ପଟ୍ଟନାୟକ, ଯେନ୍ଟାକି ମଦମୁକ୍ତ ଅଞ୍ଚଳ ଓଡ଼ିଶା କରାଯାଉ ବୋଲି। ତା ପୁଅ ଅଛ ନବୀନ ପଟ୍ଟନାୟକ, ଘର ଘର ମଦ ବିକୁଛୁ। ଚାଷ ଓ ଚାଷୀର ସମସ୍ୟାର ସମାଧାନ ପାଇଁ କୌଣସି ପାର୍ଟିକୁ ବିଶ୍ୱାସ ନାହିଁ। ମାନେ ପ୍ରତିଦିନ ଜଣେ ଝିଅ ଚାଲାଣ ହେଉଛନ୍ତି ଅନ୍ୟ ରାଜ୍ୟକୁ, ଆଉ ଏଠି ମାଆକୁ ସମ୍ମାନର କଥା କୁହାଯାଉଛି। ନବ ଦାସର ଝିଅ ତ ରେଞ୍ଜ ରୋଭରରେ ଦୀପାଳି ବୁଲୁଛନ୍, ସେମାନେ କାଣ ଜାଣିବେ? ବିଜେପି ଆର ବିଜେଡି ଦୁଇଟା ଭାଇ ଭାଇ, କିନ୍ତୁ ଚାଷୀ କଣ କରିବେ? ଚାଷୀ କାହାକୁ କହିବେ? ନବୀନ ପଟ୍ଟନାୟକ ଚାଷୀକୁ ଶୋଷଣ କରୁଛି। ଯଦି ନବୀନ ପଟ୍ଟନାୟକ 25 ବର୍ଷ କିଛି ଭୁଲ କରିଛେ, ତାର ବିଜେପି ବି ତାର 9 ବର୍ଷ ଭାଗିଦାର। ଯେଉଁମାନେ ବିକାଶର କଥା କହୁଛନ୍ତି ଏବଂ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଏ ଅଧୁରା ସ୍ୱପ୍ନ ପୂରଣ କରିବା କଥା ହେଉଛି। ପଦ୍ମପୁର ଜନତା ଦରବାର ଆଜି ରାତି 9:30।